ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତର ଆମ୍ବେଳି ଗାଁ। ଏହି ଗାଁରେ 30ରୁ ଉର୍ଦ୍ଧ ଜୁଆଙ୍ଗ ପରିବାର ଦୀର୍ଘ ବର୍ଷ ହେବ ରହି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିଲା, ନା ପାନୀୟ ଜଳର ବ୍ୟବସ୍ଥା। ଶିକ୍ଷା ସ୍ୱାସ୍ଥ୍ୟ କଥା ନ କହିବା ଭଲ, କାରଣ ବର୍ଷା ଦିନେ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ କୁନି କୁନି ପିଲାଙ୍କ ଶିକ୍ଷା ପାଇଁ ଗାଁରେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ହୋଇପାରି ନାହିଁ। ଆଉ ଆମର ପୁରୁଷ ପିଲାମାନେ ତ ଏଠୁ କାମ ମିଳୁନି ଯିବୁ, ସେଇଥିପାଇଁ ଯାଉଛନ୍ତି ବାହାର ଆଡ଼େ ଖଟିବା ପାଇଁ। ଆଉ କାମ ମିଳିଲେ ସିନା ଘରେ କରିବେ କାମ। ସେହିପରି ଗାଁ ଠାରୁ 3 କିଲୋମିଟର ଦୂରରେ ଥିବା ରଙ୍ଗମାଟିଆ ପ୍ରାଥମିକ ବିଦ୍ୟାଳୟକୁ ଏହି ଗାଁର ପିଲାମାନେ ବହୁ କଷ୍ଟରେ ଚାଲି ଚାଲି ପାଠ ପଢ଼ିବାକୁ ଯାଆନ୍ତି। ବଣ ଜଙ୍ଗଲ ଘେରା ଗାଁକୁ ବର୍ଷ ତମାମ ହାତୀର ଭୟ ଥିବା ବେଳେ ବର୍ଷର ଅଧା ଦିନ ଭୟଭୀତ ହୋଇ ପିଲାମାନେ ପାଠ ପଢ଼ିବାକୁ ଯାଆନ୍ତି ନାହିଁ। ତେବେ ଏହି ବସ୍ତିରେ ଅନେକଙ୍କୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ପକ୍କା ଘର ମିଳିନଥିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନା ପହଞ୍ଚି ପାରିନାହିଁ। ତେବେ ଜିଲ୍ଲାର ଜୁଆଙ୍ଗ ଜାତିର ବିକାଶ ପାଇଁ ଢେଙ୍କାନାଳ ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ବାରମ୍ବାର କହି ଆସୁଥିବା ବେଳେ କେବେ ଏହି ଜୁଆଙ୍ଗ ବସ୍ତି ଉପରେ ଜିଲ୍ଲାପାଳଙ୍କ ଦୃଷ୍ଟି ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।